ना हसिले तम विद्या राणा ब्रज सुबुधि को जोरदार करताले से स्वागत करम मंच को नमस्कार ब्रज भाई आपन को पुनी थरे स्वागत नमस्कार आमे सुनु छु आपन किछ दिन दले गोले हाजत रे जाई निश्चित को मारा खाइथिले कारण ता कोन एबे खोली कहि दियंतु तमे जदी पाचरी रही मु साखी पडियो कथा सेही भली अवस्था हाइथला कॉलेज झीव को लाइन मारे को जाई कि भाई हमरो पाचरी डेई जाईथिले मु पढ़ी थी साखी आउ साखी तो आग किला नब आ पुलिस वाला को नहीं विश्वास पवन को से लगाती फाश आ मोड़ तो आग फाश लगेले जोरदार गोटे ताली दे दियंतु तमे ताले पवन नै भाभी चिंती लेखी छी मु सब और उंडी की मो कवितार शीर्षक जदी जाईथव फांडिक वाह वाह स्वागत ओडिसा रो लोक कथा पद करे चोबांती इंग्लिश मूला आहा हम ओडिसा रो लोक कथा पद करे चोबांती इंग्लिश मूला जिमिति कहंती ओडिसा पुलिस कथा पद करे सोळा वाह माने आज्ञा हेटा हम बुझी पारुना हां हां ओडिसा रो लोक कथा पद करे चोबांती इंग्लिश मूला जिमिति कहंती ओडिसा पुलिस कथा पद करे सोळा तांकू जणा सब कळा जदी जाईथव फांडी किरे भाई नेला से अचन छाकिया जदी जाईथव फांडी किरे भाई नेला से अचन छाकिया किला जाउथव ता बाटे ताकू हुइसिली मारी बाजा हा पुलिस कथा रे विश्वास करकी साखी रे पड़िबा पुलिस कथा रे विश्वास करकी साखी रे पड़िबा जहा तांको अवस्था हलानी जहा माने मंत्री नेता को पछे पछे जाई की तांको अवस्था हलानी जहा ମନ୍ତ୍ରୀଙ୍କର ଝିଅ ବାହା ହେଲା ବେଳେ ପୁଲିସ ବାଣ୍ଟିବେ ଚାହା ଚାହା ବାଣ୍ଟିବା ବୋଲ କରିବା ନୁହେଁ ଏହା ଘୋର ଅପମାନ ଚାହା ବାଣ୍ଟିବା ବୋଲହାକ କରିବା ଏହା ଘୋର ଅପମାନ ତଥାପି କେତେକ ସେ କାମ କରନ୍ତି ପାଇବାକୁ ପ୍ରମୋସନ ନାହିଁ ଯାର ସ୍ୱାଭିମାନ ନାଇଁ ନାଇଁ ନାହିଁ ଯାର ସ୍ୱାଭିମାନ ସେ ଭଳିଆ ଲୋକ ଚାକିରି ଛାଡିକି କାଟିବାର କଥା ଧନ ସେ ଭଳିଆ ଲୋକ ଚାକିରି ଛାଡିକି କାଟିବାର କଥା ଧାନ ଏରେ ଧାନ ବସ୍ତାରେ ଅଗାଡି କେତେଟା ରହିଯାଇଛନ୍ତି ବୋଲି ଏ ଧାନ ବସ୍ତାରେ ଅଗାଡି କେତେଟା ରହିଯାଇଛନ୍ତି ବୋଲି ପୁଲିସ ଉପରୁ ଲୋକଙ୍କର ଆସ୍ଥା ଆସ୍ତେ ଆସ୍ତେ ଗଲା ଚାଲି ଏ ତୁ ଖାଇଲେ ପିଇଲେ ଡେଲି ଏକ୍ସରସାଇଜ ନ କରିବା ଯୋଗୁଁ ଗଲେଣି ଗୋଲ ଏକ୍ସରସାଇଜ ଆରେ ପୁଲିସ ନା ଚୋର ପଛରେ ଗୋଡ଼େଇଲେ ହବ ଏ ତ ଚୌକି ପାଖରେ ବସି ଖାଲି ଫୋନରେ ଦୌଡ଼ୁଛନ୍ତି ଏ ତ ଖାଇଲେ ପିଇଲେ ଡେଲି ଏକ୍ସରସାଇଜ ନ କରିବା ଯୋଗୁଁ ଗଲେଣି ଗୋଲ ବୁଲି ଏଇ ଗୋଲ ପେଟକୁ ମୋଟା ନିଶ ଦେଖି କହିଲା ମୋ ସାଙ୍ଗ କାଳୁ ଏ ଗୋଲ ପେଟ କାଳୁ କାଳୁ ମୋ ସାଙ୍ଗଟା ଆଚ୍ଛା ଏ ଗୋଲ ପେଟକୁ ମୋଟା ନିଶ ସତ୍ୟ ଆମ ଜ୍ଞାନ ହେଇ ଭଳିଆ ନିଶ ଗୋଲ ପେଟକୁ ମୋଟା ନିଶ ଦେଖି କହିଲା ମୋ ସାଙ୍ଗ କାଳୁ ଆରେ ଭାରତ ଛାଡିକି ଇଂରେଜ କଣ ଯାଇନି ସେଇ କାଳୁ ଭାରତ ଛାଡିକି ଇଂରେଜ କଣ ଯାଇନି ସେଇ କାଳୁ ଆରେ ଯୋଉଠୁ ତ ସିଏ ଯାହା ପାଇଲେ ସବୁ ତ କରିଲେ ଚଳୁ ଆଉ ଯାହାର ଫାଟିଲା ତାଳୁ ଥାନାରେ ଯାଇକି ଗୁହାରି କଲେ ବୁଝିବେ ସେ ଖମ୍ବୁଆ ଥାନାରେ ଯାଇକି ଗୁହାରି କରିଲେ ବୁଝିବେ ସେ ଖମ୍ବୁଆ ସେମିତି କହନା କହିଲେ ଭାଇ ସେମିତି କହନା ତାଙ୍କ ହାତରେ ଅଛି ଲାଠି କହିଲି ହରେ ସେମିତି କହନା ତାଙ୍କ ହାତରେ ଅଛି ଲାଠି ଅପରାଧୀ ବୁଲେ ଦିନ ଦିପହରେ ପୁଲିସ କି ମାରି ପଟି ଅପରାଧୀ ବୁଲେ ଦିନ ଦିପହରେ ପୁଲିସ କି ମାରି ପଟି ଆମେ କାହିଁକି ଖୋଲିବା ପାଟି ଆମେ କାହିଁକି ଖୋଲିବା ପାଟି ଓଡ଼ିଶା ପୁଲିସ ଓହ୍ଲେଇଲେ ମାନେ ଗୋଟେ ମୁଣ୍ଡ ଯିବେ ପିଟି ଓ ପି ଓହ୍ଲେଇବେ ଓଡ଼ିଶା ପୁଲିସ ଓହ୍ଲେଇଲେ ମାନେ ଗୋଟେ ମୁଣ୍ଡ ଯିବେ ପିଟି ପିଟା ଖାଏ ଏଠି ନିରୀହ ଜନତା ଚୋର ଖସି ଯାଏ ଅନା ପିଟା ଖାଏ ଏଠି ନିରୀହ ଜନତା ଚୋର ଖସି ଯାଏ ଅନା କୁଜିନେତାଙ୍କର ଚାରଣ ଭୂମି ଆମେ ତମେ ଯିବା ମନା କୁଜିନେତାଙ୍କର ଚାରଣ ଭୂମି ଆମେ ତମେ ଯିବା ମନା ବିଚିତ୍ର ଏ କାରଖାନା ଏଇଟା ବିଚିତ୍ର ଏ କାରଖାନା ଆଉ ବିଚିତ୍ର ଏ କାରଖାନା ମାଡ଼ପିଟି ହେଲେ ଉଭୟ ପକ୍ଷ ଦେବେ ଏଠି ଜରିମାନା ମାଡ଼ପିଟି ହେଲେ ଥାନାକୁ ଯାଇଥିବେ ଯେ ଉଭୟ ପକ୍ଷ ମାଲ ଦେଲେ ଆସିବେ ଆଉ ଯିଏ କହିଛି କଣ ମିଛରେ କହିଛି ଥାନା ହିଁ ଭୂତ ଖାନା ଯିଏ କହିଛି କଣ ମିଛରେ କହିଛି ଥାନା ହିଁ ଭୂତ ଖାନା ଭୂତ ଝାଡି ଦେବେ ଗୁଣିଆ ହେଇକି ଦେଖେଇକି ନାଲି ଆଖି ସବୁ କେସକୁ ଚାପି ଦେବେ ସିଏ ମୋଟା ମାଲ ଦେଖି ସବୁ କେସକୁ ଚାପି ଚୁପି ଦେବେ ମୋଟା ମାଲ ଦେଖି ଏବେ 80% ଖାକି 80% ଖାକି
ମାଓବାଦୀଙ୍କର ନାଁ ଶୁଣିଦେଲେ ଦେବେ ତ ନାଙ୍ଗୁଡ ଜାକି ଖାକି ଲାଙ୍ଗୁଡ ଜାକି ପଶିବେ ଯଦି ଦେଇ କବାଟ ତାଟି ଇଏ ଲାଙ୍ଗୁଡ ଜାକି ପଶିବେ ଯଦି ଦେଇ କବାଟ ତାଟି ସାଧୁଙ୍କୁ ନ୍ୟାୟ ନାରୀକୁ କିଏ ସୁରକ୍ଷା ଦବ ଏଠି ସାଧୁଙ୍କୁ ନ୍ୟାୟ ନାରୀକୁ କିଏ ସୁରକ୍ଷା ଦବ ଏଠି ଇଏ ଭାଙ୍ଗୁନି ମଦ ଭାଙ୍ଗୁନି ମଦ ଭାଟି ଅଧାରୁ ଅଧା ପୁଲିସ ପରା ନିଜେ ଢକଲମ ଅଧାରୁ ଅଧା ପୁଲିସ ପରା ନିଜେ ଢକଲମ ପାଟିରେ ଯାକି ଗୁଟୁଖା ପୁଡା ଖାକିର ମାନ କମୁ ପାଟିରେ ଥାଉ ଗୁଟୁଖା ପୁଡା ଖାକିର ମାନ କମୁ ଯୋଉଠୁ ତାକୁ ଯାହା ଆସିଲା ସବୁ ତ କଲେ ହାମୁ ଯୋଉଠୁ ବାବୁ ଯାହା ପାଇଲେ ସବୁ ତ କଲେ ହାମୁ ତାଙ୍କ ଉତ୍ପାତ କମୁ ତାଙ୍କ ଉତ୍ପାତ କମୁ ଏ କଥା ଆମେ କହିବା ନାହିଁ ଯେତେ ହେଲେ ସିଏ ମାମୁ ତା କଥା ଆମେ କହିବା ନାହିଁ ଯେତେ ହେଲେ ସିଏ ମାମୁ ଯେତେ ହେଲେ ସିଏ ମାମୁ ଏତେ ହେଲେ ସିଏ ମାମୁ ନମସ୍କାର ନ ହସିଲେ ତମ ବିଦ୍ୟାରାଣା।